ଆଜି ଦେଖନ୍ତୁ, ଚଳିତ ବର୍ଷ ପ୍ରଥମ ଏମିତି ଏକ ବର୍ଷା ଯେ କି ତାଳଚେର ଅଞ୍ଚଳରେ ସର୍ବାଧିକ ଓଡ଼ିଶାର ସର୍ବାଧିକ ବର୍ଷା ଆଜି ରେକର୍ଡ଼ ହୋଇଛି। ରେକର୍ଡ଼ ପରିମାଣର ବର୍ଷା ଆଜି ତାଳଚେର ଅଞ୍ଚଳ ଦେଖାଯାଉଛି, ଯିଏକି ପ୍ରତି ଗ୍ରାମାଞ୍ଚଳ ଗାଁ ଗହଳି ସବୁଠି ଆଜି କୃତ୍ରିମ ବନ୍ୟାର ବି ମଧ୍ୟ ଦେଖାଯାଇଛି। ସେ ପରିପ୍ରେକ୍ଷୀରେ ଦେଖନ୍ତୁ, ଗାଁ ରାସ୍ତା ଦେଖନ୍ତୁ, ଘର ଦୋକାନ ସବୁଠି ଦେଖନ୍ତୁ, ଆଜି ସାରା ତାଳଚେର ଆଜି ଜଳମଗ୍ନ ଅବସ୍ଥାରେ ଅଛି। ଯେହେତୁ ଆମେ ସବୁବେଳେ ଜାଣିଥିଲି ଯେ ପୂର୍ବ ଅଞ୍ଚଳରୁ ଯେହେତୁ ନଦୀକୂଳିଆ ଅଞ୍ଚଳରେ ବନ୍ୟାର ପ୍ରକୋପ ସବୁବେଳେ ରୁହେ, କିନ୍ତୁ ଆଜି ଦେଖନ୍ତୁ ଏତେ ରେକର୍ଡ଼ ମାତ୍ରାରେ ବର୍ଷା ହୋଇଛି, ଯାହା ପରିପ୍ରେକ୍ଷୀରେ ଆଜି ତାଳଚେରରେ ମଧ୍ୟ କୃତ୍ରିମ ବନ୍ୟା ଦେଖାଦେଇଛି। ଦେଖନ୍ତୁ ଆଜିର କୃତ୍ରିମ ବର୍ଷାରେ କେମିତି ତାଳଚେର ସହର ବେହାଲ କିଛି ପ୍ରତିକ୍ରିୟା ରଖିବା, କିଛି ସାଧାରଣ ଲୋକଙ୍କ ପାଖରେ ପ୍ରତିକ୍ରିୟା ରଖିବା, ଆଜି ତାଳଚେରରେ କେତେ ମାତ୍ରାରେ ବର୍ଷା ହେଉଛି, କେମିତି ବର୍ଷା ହେଲା, ବର୍ଷାର ପ୍ରକୋପ କେମିତି ଏପର୍ଯ୍ୟନ୍ତ ବି ଜାରି ରହିଛି। ଆଚ୍ଛା, ବର୍ଷା କେମିତି ଅଛି ଆଉ କେତେ ମାତ୍ରାରେ ବର୍ଷା ହୋଇଛି ଆଜି? ଆଜି ପ୍ରାୟ ଦିନ 2ଟାରୁ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। ଏ ପ୍ରକାର ବର୍ଷା ଆମେ 48 ବର୍ଷ ଭିତରେ, ମୋତେ 48 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମେ ଏ ପ୍ରକାର ବର୍ଷା ଆମେ କେବେ ଅନୁଭବ କରିନାହୁଁ। ଯେଉଁ ପ୍ରକାର ବର୍ଷା ହେଉଛି, ଏ ପ୍ରକାର ପ୍ରାୟ ଆମ ତାଳଚେର ଅଞ୍ଚଳ କେବେ ହୋଇନି। ଏବଂ ଏ ଗାଁର ଅବସ୍ଥା ଦେଖନ୍ତୁ, ଗାଁର ଅବସ୍ଥା ଏମିତି କୃତ୍ରିମ ବର୍ଷା ଏଇ ଯେଉଁ ନାହିଁ ଯେ ଡ୍ରେନ୍ ନାହିଁ ଯେ, ତା ପାଇଁ ସବୁ ରାସ୍ତାଘାଟରେ ଅଣ୍ଠେ ଅଣ୍ଠେ ପାଣି ଅଛି, ଘର ସବୁ ବୁଡ଼ି ବୁଡ଼ା ସାରିଲାନି, ଗାଁର ଲୋକମାନେ କେହି ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଏ ବର୍ଷା ପୁରା ଏତେ ଅସମ୍ଭାଳ କରିଦେଇଛି ଯାହାକି କେହି ବି ବାହାରି ପାରୁନାହାନ୍ତି, ଦୋକାନ ବଜାର ସବୁ ବନ୍ଦ ହୋଇଛି। ବର୍ତ୍ତମାନ ଗାଡ଼ିରେ ମୁଁ ଆସିଛି, ବର୍ତ୍ତମାନ କେମିତି ଏଇଟା ପାର ହେବି ସେଇଟା ବି ଚିନ୍ତା କରୁଛି, କେମିତି ପାର ହେବି। ଆଚ୍ଛା, ଦିନ କେତେଟାରୁ ଏପରି ବର୍ଷା ଲାଗି ରହିଲାଣି ଯାହାଫଳରେ ଏପର୍ଯ୍ୟନ୍ତ ବି ଅସମ୍ଭାଳ କି ଗାଁ ଲୋକ ବାହାରି ପାରୁନାହାନ୍ତି? ଦିନ 2ଟାରୁ କଣ୍ଟିନ୍ୟୁସ୍ ବର୍ଷା ଚାଲି ରହିଛି। ଆଚ୍ଛା, ଏ ବର୍ଷର ଇଏ ପ୍ରଥମ ବର୍ଷା ଯେ କି ପାଖାପାଖି 155 ମିଲିମିଟର ବର୍ଷାର ରେକର୍ଡ଼ ଅଛି। ପାଣିପାଗ ବିଭାଗ ତରଫରୁ ସୂଚନା ଯେ 155 ମିଲିମିଟର ବର୍ଷା ଆଜି ତାଳଚେର ଅଞ୍ଚଳ ଦେଖି, ଯିଏକି ଓଡ଼ିଶାର ସବୁଠୁ ସର୍ବବୃହତ ବର୍ଷା ଆଜି। ଆପଣମାନେ ତ ଭାବୁଥିବେ ଯେ 155, କିନ୍ତୁ 155 ଇଏ ମିନିମମ୍ 200 ସେଣ୍ଟିମିଟର ବର୍ଷା ଭଳିଆ ମିଲିମିଟର ଭଳିଆ ଲାଗୁଛି। ବର୍ଷା ଦୁଇ ବର୍ଷ ପ୍ରଥମ ବର୍ଷାଟା ପ୍ରବଳ ବର୍ଷା ହେଇଛି ଆଉ। ଆପଣ କ'ଣ ଡ୍ୟୁଟି ଯାଉଛନ୍ତି? ହଁ, ଡ୍ୟୁଟି ଯାଉଛି। ଡ୍ୟୁଟି ଯାକ ଅସୁବିଧା, ରାସ୍ତାଘାଟ ଭାଙ୍ଗି, ରାସ୍ତା ବାଟରେ ଆସି ହେଉନି ପାଣି, ଯିବୁ କେତେ ପାଣି, ପାଣି ଜଙ୍ଘେ ଆଣ୍ଠୁଏ ସବୁ ରହିଛି। ଆଚ୍ଛା, ପୁରା ଆଜି ବନ୍ୟା? ହୁଁ, ବନ୍ୟା ହେଇଯାଇ ପୁରା ଆଉ। ଗାଁ ଗଣ୍ଡା ସବୁଆଡ଼େ ରାସ୍ତା? ହଁ, ପାଣି ଜମିଯାଇ ସବୁଆଡ଼େ ଆଉ। ଡ୍ରେନ୍ ନାହିଁ, ଡ୍ରେନ୍ ନହେଲେ ପାଣିଟା ଜମିଯିବ, ଜାମ୍ ହେଇଯାଉଛି ଆଉ। ବର୍ଷା ତ ଦିନ 2ରୁ ଲାଗି ରହିଛି, ଟୋଟାଲ ବର୍ଷା, ଘର ଦ୍ୱାର ଚାରିଆଡ଼େ ପାଣି, ଟୋଟାଲ ବାହାରି ହେଉନି, ଭିତରକୁ ବ୍ୟାଙ୍କ ସାପ ସବୁ ପଶୁ ହେଉଛି ଆଉ। ଆଚ୍ଛା, ଏଇ ବର୍ଷାଟା ପ୍ରଥମ ବର୍ଷା ନା କେମିତି, କେତେ ରେକର୍ଡ଼ ବର୍ଷା ହେଇଛି? ଇଏ ତ ପ୍ରଥମ ବର୍ଷା ଆଉ। ଆଚ୍ଛା, ଏ ବର୍ଷ ଏଇ କେମିତି ବର୍ଷା ହେଇଛି? ଏଇ ବର୍ଷ ବର୍ଷା ସବୁଠୁ ଇଏ ହେଲା ହେଉଛି, ହାଏଷ୍ଟ ବର୍ଷା। କେତେଟାରୁ କେତେଟା ଯାଏଁ ବର୍ଷା? ଏ 2ଟାରୁ ଲାଗି ରହିଛି, ଚାଲିଛି ବର୍ତ୍ତମାନ ସୁଦ୍ଧା ଯାକ। ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଦେଲା, ତାକୁ ଛେଣ୍ଡେଇ ଛେଣ୍ଡେଇ ବର୍ତ୍ତମାନ ପାଦେ ପାଦେ ପାଣି ଅଛି, ପାଣି ଡାଉନଅଛି, ଘର ରାସ୍ତାରେ ପାଣି ଯାଇପାରୁନି, ଡ୍ରେନେଜ୍ ସୁବିଧା ନାହିଁ, ପାଣି ଘରକୁ ପଶୁଛି। ଆଜ୍ଞା, ଆମ ତାଳଚେରରେ ଏହିପରି ବର୍ଷା ମୁଁ ଛୋଟବେଳୁ କେବେ ଏପର୍ଯ୍ୟନ୍ତ ଦେଖିନାହିଁ, କିନ୍ତୁ ଏତେ ମାନେ ବର୍ଷା ହୋଇଛି, ଆମର ପ୍ରାୟତଃ ତାଳଚେରବାସୀ ବହୁତ ଦୁଃଖିତ। ତେଣୁ ଏ ବର୍ଷାକୁ କେମିତି କଣ୍ଟ୍ରୋଲ କରାହେବ ମୁଁ ଜାଣିପାରୁନି। ଏ ବନ୍ୟାରେ ଆମର କ୍ଷୟକ୍ଷତି, ଜମିବାଡ଼ି ବହୁତ ଗୁଡ଼ିଏ ଉଦୁଡ଼ି ଯାଉ। ଶୁଣନ୍ତୁ, ଆପଣଙ୍କର ମିଡ଼ିଆ ବନ୍ଧୁମାନେ ଯାହା ରିପୋର୍ଟ ଦେଇଛନ୍ତି, ତାଠୁ ଆମେ ଭାବୁଛୁ ଗ୍ରାମାଞ୍ଚଳରେ ଅବସ୍ଥାପିତ, ବର୍ତ୍ତମାନ ତାଳଚେର ଗୋବରା ଗ୍ରାମରେ ଆମେ ଅବସ୍ଥାପିତ, ଆମେ ଭାବୁଛୁ 60-70%, 160-70% ବର୍ଷା ଅବସ୍ଥାପିତ। ବର୍ତ୍ତମାନ ଆମେ ରେନିକୋଟ୍ ପିନ୍ଧିକି ଯାତାୟାତ କରୁଛୁ, ଉଭୟ ପାର୍ଶ୍ୱରେ 2 ଚକିଆରୁ 4ଚକିଆ ଯାନ ବି ଯାଇପାରୁନାହିଁ। ବର୍ତ୍ତମାନ ବିଗତ ଦିନରେ ଯାହା ଡ୍ରେନେଜର ବ୍ୟବସ୍ଥା ଅଛି, ତାଳଚେରର ଗୋବରା ଗ୍ରାମରେ ବର୍ତ୍ତମାନ ଆମେ ଅବସ୍ଥାପିତ ଅଛୁ। ସେଇଟା ଜୀବନ ଜୀବିକା ବହୁତ ଦୂରପନ୍ନ ହୋଇ ଅବସ୍ଥା, ଚାଷ ଜମିର ବର୍ତ୍ତମାନ ଚାଷର ଧାନର ଯାହା ବି ଅବସ୍ଥା କ୍ଷୟକ୍ଷତି ହୋଇଛି, ଚାଷୀ ବି ଭରଣ ପୂରଣ କରିପାରିବେ ନାହିଁ। ବର୍ତ୍ତମାନ ଜଳମଗ୍ନ ତାଳଚେର ଗୋବରା ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନେ ବହୁତ ଦୁଃଖିତ, ଚାଷ ଜମି ଧାନ ଜମି ଚାଷ ଜମିର ଉପରେ ମାନେ ଘାଇ ବନ୍ଧ, ଯେଉଁଟା ଆମର ଗ୍ରାମାଞ୍ଚଳରେ କଥା କୁହନ୍ତି ବନ୍ଧବାଡ଼ି, ବନ୍ଧବାଡ଼ି ବର୍ତ୍ତମାନ ଭାଙ୍ଗିକି ଭଗ୍ନାବସ୍ଥାରେ, ଚାଷ ବହୁତ ଦୁର୍ଦିନ, ଚାଷୀ ତାଙ୍କର ଭରଣ ପୋଷଣ ପାଇବେ କି ନାହିଁ ଆମେ ବି ଆଶା କରିପାରୁନାହୁଁ। ବର୍ତ୍ତମାନ ଅବସ୍ଥାପିତ ଆମେ ରେନିକୋଟ୍ ପିନ୍ଧିକି ବର୍ତ୍ତମାନ ଯାତାୟାତ କରିପାରୁନାହିଁ।
ବର୍ତ୍ତମାନ ଆଣ୍ଠୁ ଆଣ୍ଠୁ ପାଣିରେ ଆମର ଅଛୁ। ଉଭୟ ପାର୍ଶ୍ୱରେ ଚାରିଚକିଆ ଯାନ ଅବସ୍ଥାପିତ ଅଛନ୍ତି, ଯିବା ଆସିବାରେ ଯାତାୟାତରେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ଏଠି ଯେ ସାଧାରଣ ଯାତାୟାତରେ ବ୍ୟବସ୍ଥା ମଧ୍ୟ ବେହାଲ ହୋଇଯାଇଛି, ଯେହେତୁ ଗାଁ ଗହଳି ପ୍ରତ୍ୟେକ ରାସ୍ତାରେ ଆଣ୍ଠୁଏରେ ଅଧିକା ପାଣି, ଯେହେତୁ ଚାରିଚକିଆ ନେଇକି ଦୁଇଚକିଆ ସବୁ ଯାନବାହନ ଏଠି ବ୍ୟତବ୍ୟସ୍ତ ହେଲାଣି, ଯେହେତୁ ଦେଖନ୍ତୁ ଚାଷୀ ବା ଯେହେତୁ ବନ୍ଧବାଡ଼ ସବୁ ଭାଙ୍ଗିଗଲାଣି, ସେ ଦୃଷ୍ଟିରୁ ପାଖାପାଖି ଜମିରେ ପାଖାପାଖି 2 ଫୁଟରୁ ଅଧିକ ପାଣି ମଧ୍ୟ ଯାତାୟାତ କଲାଣି। ତ ଆଜିର ବର୍ଷା ତାଳଚେର ଅଞ୍ଚଳର ଆଜିର ବର୍ଷା ସବୁଠୁ ରେକର୍ଡ଼ ମାତ୍ରାର ବର୍ଷା, ଯାହାଫଳରେ କି ବହୁତ ଧନଜୀବନ ହାନି ମଧ୍ୟ ହେଲାଣି, ଯେହେତୁ ଦେଖନ୍ତୁ ଘର ଦୋକାନ ସବୁଆଡ଼େ ଆଜି ଜଳମଗ୍ନ ତାଳଚେର, ଯେହେତୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ତାଳଚେର ଅଞ୍ଚଳରେ। ଦେଖନ୍ତୁ ତାଳଚେର ଅଞ୍ଚଳ ଏମିତି ବର୍ଷା ବିଗତ ଦିନରେ କେବେ ବି ଦେଖାଯାଇନଥିଲା, ଆଜି ପ୍ରଥମ ଥର ଏପରି ବର୍ଷା ଦେଖାଯାଉଛି। ଆଗ ଦେଖନ୍ତୁ ଦେଖିବାକୁ ଗଲେ କିପରି ଏହି ବର୍ଷାର ପ୍ରକୋପ ରହୁଛି, ଯେହେତୁ ରାତି 10 ହେଲାଣି ତା ପର୍ଯ୍ୟନ୍ତ ମଧ୍ୟ ଏବେର ବର୍ଷା ବି ଲାଗି ରହିଛି, ଗଛପତ୍ର ଭଙ୍ଗାରୁ ଯାହା ଭଙ୍ଗା ହୋଇକି ଅଛି, ତା ସହିତ ଦେଖନ୍ତୁ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଆଶ୍ରୟ ବି ଅଛି, ଯେହେତୁ ରାତି ସମୟ ରାତିରେ କେହି ମଧ୍ୟ ଘରୁ ବି ବାହାରି ପାରୁନାହାନ୍ତି, ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ଏବେ ପାଖାପାଖି ଲୋକ ହେଉଛନ୍ତି। ତ ତାଳଚେରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ଗିରିଜାନନ୍ଦନ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।